ଅଡୁଆରେ ପଡ଼ିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ପ୍ରତିପକ୍ଷଙ୍କୁ ବଦନାମ ଏବଂ ଜନସାଧାରଣଙ୍କୁ ଭ୍ରମିତ କରିବା ପାଇଁ ନେତା କେଉଁ ସ୍ତରକୁ ଯାଇପାରନ୍ତି ତାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ସମ୍ବିତ ପାତ୍ର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ବଦନାମ କରିବା ପାଇଁ ତାଙ୍କ ନାମରେ ଫେକ୍ ଭିଡିଓ ସେୟାର କରିଥିଲେ ସମ୍ବିତ। ଏହି ମାମଲାରେ କୋର୍ଟ ଶୁଣାଣି କରି ସମ୍ବିତଙ୍କ ନାମରେ ମାମଲା ରୁଜୁ କରିବାକୁ ଦିଲ୍ଲୀ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଗତ ଜାନୁଆରୀ ମାସରେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ନିଜ ଟ୍ୱିଟର ଆକାଉଣ୍ଟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ 18 ସେକେଣ୍ଡର ଏକ ଭାଷଣ ଅପଲୋଡ କରିଥିଲେ। ଏହି ଭିଡିଓରେ କେଜରିୱାଲ 3 କୃଷି ଆଇନକୁ ସମର୍ଥନ କରୁଥିବା ଦେଖିବାକୁ ମିଳିଥିଲା। ଏହାପରେ ଆମ ଆଦମୀ ପାର୍ଟି ପକ୍ଷରୁ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା, କାରଣ କେଜରିୱାଲ ଏଭଳି କହିନଥିଲେ, ବରଂ ଏହାକୁ ବିଭିନ୍ନ ଭାଷଣରୁ ଯୋଡ଼ାଯାଇ ଭ୍ରମିତ କରାଯାଇଥିଲା। ଏହା ଏକ ଫେକ୍ ଭିଡିଓ ହୋଇଥିବାରୁ ପୋଲିସ ନିକଟରେ ଅଭିଯୋଗ ହୋଇଥିଲା, ହେଲେ ପୋଲିସ କିଛି ପଦକ୍ଷେପ ନେଇନଥିବାରୁ କୋର୍ଟର ଆଶ୍ରୟ ନେଇଥିଲେ ଆପ୍ ନେତା। କୋର୍ଟ ଏହି ମାମଲାର ଶୁଣାଣି କରି ସମ୍ବିତ ପାତ୍ରଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ଦିଲ୍ଲୀ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ ଓଡ଼ିଶା।